କାଲିଠୁ ଖୋଲିବ ଜଗାର ଦ୍ୱାର, ଭକ୍ତ ଭଗବାନଙ୍କ ହେବ ମିଳନ, କଟକଣାରେ ହେବ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା। ଜଗା ଦର୍ଶନ ଲାଗି ଜାରି ହୋଇଛି ନୂଆ ଏସଓପି। 12 ଓ 13 ତାରିଖ ସେବାୟତଙ୍କ ପରିବାରକୁ ଦର୍ଶନ ସୁଯୋଗ ମିଳିବ। 16 ତାରିଖରୁ 20 ତାରିଖ 5 ଦିନ ପୁରୀ ସହରବାସୀ ନିଜର ପରିଚୟପତ୍ର ଦେଖାଇ ଶ୍ରୀମନ୍ଦିର ଯାଇପାରିବେ। ପୂର୍ବ ଭଳି ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ତୁଳସୀ ଭୋଗ ନୈବେଦ୍ୟ ନେବେ ନାହିଁ, ଦୀପ ଜାଳିପାରିବେ ନାହିଁ କି ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ ନାହିଁ। ତେବେ 3ଟି ପର୍ଯ୍ୟାୟରେ 7:30ରୁ 7:00 ପର୍ଯ୍ୟନ୍ତ ୱାର୍ଡବାରୀ ଦର୍ଶନ ବ୍ୟବସ୍ଥା କରାଯାଇଛି। 7:30ରୁ 10:30, 11:30ରୁ 2:30 ও অপরাহ্ন 3:30টারু সন্ধ্যা 7টা পর্যন্ত দর্শন ব্যবস্থা হয়েছে। তেবে ভক্ত মানে শ্রীমন্দির সিংহদ্বার দিয়ে প্রবেশ করবে ও উত্তর দ্বার দিয়ে প্রস্থান করবে। এ জগন্নাথ মানে আমি দর্শন করবার নিবৃত হয়েছ তাঠু ভালো দুঃখ আমার পুরীবাসী কিছু না, সংসার পে সমস্ত কিন্তু আমি যেহেতু এইটি রহুলু সবুদিন সকাল মঙ্গল আলতি দর্শন করি আসু, তাপরে যাই আমার ঘরের কর্ম আমি আরম্ভ করু। ତେଣୁ ଏଇ ଯେଉଁ ଦୁଃଖରେ ଆମେ ମନର କଷ୍ଟରେ ଅଛୁ, ଆଉ କ'ଣ କରିବୁ, କରୋନା କେମିତି ସଂସାରରୁ ଦୂରେଇ ଯାଉ ଶୀଘ୍ର, ଆମେ ସବୁଦିନ ଆମେ ଦର୍ଶନ କରିବାର ସୁଯୋଗ ପାଉ। ବହୁତ ବ୍ୟାକୁଳ ଆଜ୍ଞା, ବହୁତ ଜଗନ୍ନାଥଙ୍କୁ ଆମେ ଦର୍ଶନ ନ କରିକି ଆଜ୍ଞା ବହୁତ ହଇରାଣ ହେଉଛୁ। ପ୍ରଭୁଙ୍କୁ ଆମେ ସବୁବେଳେ ଦର୍ଶନ କରିବା ଲୋକ ଆଜ୍ଞା, ଆମକୁ ସବୁ ବନ୍ଦ ହେଇକି ପଡ଼ିଛି। ଆମକୁ ସବୁ କଲେକ୍ଟର ଆଜ୍ଞା ଅର୍ଡ଼ର ଦେଇଛନ୍ତି 17 ତାରିଖ 16 ତାରିଖଠୁ ଆରମ୍ଭ ହେବ ସବୁ ଦର୍ଶନ। ତାପରେ ମ୍ୟୁନିସିପାଲିଟି ବାଲା ସବୁ ଆସିକି ଘରମାନଙ୍କରେ ସବୁ ବୁଲିକିରି ଆମକୁ ସବୁ ନମ୍ବର ସବୁ କେତେଜଣ ମେମ୍ବର ସବୁ ଅଛନ୍ତି ସବୁ ଟିପିକି ନେଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ନ ପାଇଁକି ଆଜ୍ଞା ବହୁତ ବ୍ୟାକୁଳ ଅଛନ୍ତି ଲୋକମାନେ। ମହାପ୍ରଭୁଙ୍କ ଆଦେଶ ହେଲା ଫେଣେ ଭକ୍ତମାନେ ସବୁ ଯିବେ। ଯେଉଁ ଅଛନ୍ତି ଆମର ସେବାୟତମାନେ ବା ମହିଳାମାନେ କେହି ବି ତା ଭିତରକୁ ପ୍ରବେଶ ନଥିଲା। ଯାହା ବି ହେଉ, 2 ଦିନ ଆମର ଏଇ ଯେଉଁ ନୂଆ ଏସଓପିର ଜାରି ହେଇଛି, ସର୍ବପ୍ରଥମେ ସେବାୟତ ମହିଳାମାନେ ଯିବେ ଦର୍ଶନ କରିବାକୁ, ତାପରେ ପୁରୀ ସହରବାସୀଙ୍କ ବ୍ୟବସ୍ଥା କରାଯାଇଛି, ଏବଂ 23 ତାରିଖଠୁ ଆମର ସାରା ରାଜ୍ୟର ଏବଂ ରାଜ୍ୟ ବାହାରର ବ୍ୟବସ୍ଥା କରାଯାଇଛି। ସମସ୍ତେ ସରକାରଙ୍କର ଯେଉଁ ଏସଓପି ଗାଇଡ଼ଲାଇନ୍ ଜାରି ହେଇଛି ତାକୁ ଆମେ ସମସ୍ତେ ମାନିକି ଚଳିବାକୁ ପଡ଼ିବ। ସେପଟେ ଆସନ୍ତା 23 ତାରିଖରୁ ଜିଲ୍ଲା ବାହାର ଲୋକେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏଥିପାଇଁ ସେମାନଙ୍କୁ 96 ଘଣ୍ଟା ପୂର୍ବର ନେଗେଟିଭ ସାର୍ଟିଫିକେଟ୍ ନଚେତ୍ ଟିକାର 2ଟି ଡୋଜ୍ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ଦର୍ଶନ ସମୟରେ କୋଭିଡ୍ କଟକଣା ମାନିବା ବାଧ୍ୟତାମୂଳକ କରାଯାଇଛି। ସେପଟେ କୋଭିଡ୍ ନେଗେଟିଭ ରିପୋର୍ଟ ଓ 2 ଡୋଜ୍ ପ୍ରମାଣପତ୍ର ଦେଖାଇବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ପୁରୀ ବିଧାୟକ। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସେ ଦାବି କରିଛନ୍ତି। ଆମର 16 ତାରିଖରୁ 20 ତାରିଖ ଭିତରେ ଆମର ପୁରୀ ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ୱାର୍ଡ ୱାଇଜ୍ ଆମେ ଡିଭାଇଡ୍ କରିକି ତାଙ୍କର ଦର୍ଶନ ଫାସିଲିଟେଟ୍ କରିବୁ। ତାପରେ ଆମର 23rd ରୁ ଆମର ସାଧାରଣ ଲୋକଙ୍କର ପାଇଁ ଦର୍ଶନ ଆରମ୍ଭ ହୋଇଯିବ। ଆମର ଯେମିତି ଯେଉଁ ଜେନେରାଲ କୋଭିଡ୍ ପ୍ରୋଟୋକଲ୍ ଛଡ଼ା ସେମାନଙ୍କର ପାଇଁ RT-PCR ନେଗେଟିଭ ରିପୋର୍ଟ କିମ୍ବା ଡବଲ ଡୋଜ୍ ଭ୍ୟାକ୍ସିନେସନ୍ କମ୍ପଲସରି କରାଯାଇଛି। ସେମାନେ ତାର ସାର୍ଟିଫିକେଟ୍ ନେଇ କରିକି ଆସିବେ, ତା ସାଙ୍ଗରେ ସେମାନେ ତାଙ୍କର ଆଇଡି ପ୍ରୁଫ୍ ଯେମିତି ଆଧାର କାର୍ଡ ଏସବୁ ବି ଆଣିବେ। ବାହାର ରାଜ୍ୟର ଲୋକ ବିନା ସାର୍ଟିଫିକେଟ୍ରେ ଓଡ଼ିଶା ରାଜ୍ୟକୁ ଆସିବେ, ତ ଯେତେବେଳେ ସେ ଓଡ଼ିଶା ରାଜ୍ୟରେ କ'ଣ ପୁରୀ ଯାଉନି କି? ମନ୍ଦିର ସିନା ଯିବେନି, କାର୍ଡ ଦେଖିବାକୁ ପଡ଼ିବ। ପୁରୀକି ତ ଆସିବେ ନା, ପୁରୀକି ଯେତେବେଳେ ଆସିବେ ଯଦି ବାହାର ଲୋକ ବିନା କୋଭିଡ୍ ରିପୋର୍ଟରେ, ତ ତୃତୀୟ ଲହର ବି ଆସିଲାଣି, ସେଇଟା ସରକାର ବିଚାର କରିବା କଥା। ଆଉ ମନ୍ଦିର ପାଇଁ ଯେଉଁଟା କରିଛନ୍ତି ବାସ୍ତବରେ ସେ କଟକଣା ଠିକ୍, ଆମେ ତାକୁ ସମସ୍ତେ ମାନିବା। ମହାମାରୀ ସମୟରେ ସାନିଟାଇଜ୍ ପାଇଁ ସପ୍ତାହରେ ଶନିବାର ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।